ଖାଇଲୁଣି ରେ ସକାଳୁ ଦହିବରା କେମିତି ଆଜି ଉଠି ପଡ଼ିଛ ଏତେ ଜଲ୍ଦି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ଦେଖିଲା ବେଳକୁ ଗାଡ଼ି ହେଇ ହାଏ ହ୍ୟାଲୋ ନମସ୍କାର ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ଥଣ୍ଡାରେ ଭଏସ୍ଟା ଗୋଟେ କିଭଳିଆ ଶୁଭୁଛି ମାନେ ମୁଁ ନିଜେ ବି ଜାଣିପାରୁନଥିଲି ଆଜି ମୁଁ ଦେଖିଲି କାଲିକା ଭିଡ଼ିଓ ଯେଉଁଟା ଅପଲୋଡ଼ ହେଇଥିଲା ସେଇଟା ଦେଖିଲା ପରେ ଜାଣିଲି ଯେ କିଭଳିଆ ଗୋଟେ ଭଏସ୍ଟା ଗୋଟେ ମୋର ଅଲଗା ଅଲଗା ଶୁଭୁଛି ତ ଆଜି ଶନିବାର ସ୍କୁଲ ପିଲା ଖେଳୁଛନ୍ତି ସବୁ ତାଙ୍କ ଟାଇମ୍ ହେଇଗଲାଣି ଖେଳିବା ଟାଇମ୍ ଖେଳିସାରିକି ଘରକୁ ଯିବେ ମୋର ବି ଖାଇବା ପିଇବା ସବୁ ସରିଲାଣି ବୁଲୁଛି ଗୁଡ଼ୁ ଶୋଇ ଉଠିଥିଲା ପୁଣି ଶୋଇପଡ଼ିଛି ବୋଧେ ଦେଖିବା କ'ଣ କରୁଛି କୁଆଡ଼େ ଯାଇଥିଲୁ କୁଆଡ଼େ କୁଆଡ଼େ ଯାଇଥିଲୁ ସ୍କୁଲ ତ ଛାଡ଼ି ଦେଇଛନ୍ତି ବୁଲୁଛୁ ତୁ ଖାଇବାକୁ ଦେଲେ ନା ଆଜି ସ୍କୁଲରେ କ'ଣ ଦେଲେ ଏ ଆଣିଲୁ ନା କାଲି ଚାର୍ଜର ଭିଡ଼ିଓ ଦେଖୁଛୁ ନା କ'ଣ ଦେଖୁଛୁ ଆଉ କାହା ବ୍ଲଗ୍ ଦେଖୁଛୁ ଦେଖୁନାହିଁ ସୌରଭ ଯୋଶୀ କିଏ ଫୋନ୍ କରିଛି କିଏ ଫୋନ୍ କରିଛି କ'ଣ ରୋଷେଇ ଆଜି ଫୁଲକୋବି କୋଉଠୁ ହେଲା ପୁଣି ପାମ୍ପଡ଼ ଅଛି ନା ପାମ୍ପଡ଼ ପାମ୍ପଡ଼ ଅଛି ତ କାକୁଡ଼ି ଫ୍ରିଜ୍ ତ ଆମର ଏମିତି ଜାଗାରେ ଅଛି ସେଇଠି ଯିବା ପାଇଁ ମାନେ ଆଡଭେଞ୍ଚର 390 ନେଇକି ଯିବାକୁ ପଡ଼ିବ ବୁଲି ବାଲିକି ଆସିକି ଶୋଇ ପଡ଼ିଛି ଗୁଡ଼ୁ ଖାଇବା ଆଇଲା ଖାଇବା କଣ ହେଇଛି ତ ଆଖି ଅଛେ ଯେ ଧୂଆଁ ପଶିଛ ଦେଖାହଉନି ସେଥିପାଇଁ ହଉ ଦେଖିବା ଆଖି ତୁ ଖାଉଥିଲୁ ନା କଣ ବଢିଆ ହେଲା ତାହେଲେ ତ ଗୁଡ଼ୁ ଶୋଇଛ ନା ହଉ ଖାଇ ଏ ମାଉଁ ଜନ୍ମଦିନ ଏଠି ଖାଇବା ମାଗିଲେଣି ତାଙ୍କର ଏଇ କଣ୍ଢେଇ ଫଣ୍ଡେଇ ମୁଁ କହିଲି ଆଇଁଷ ହବନି ଆମର କହୁଛି ଆଇଁଷ ନହେଲେ ପୁରୀ ପାଏସ ପନିର କିଏ ଖାଁ ଖାଁ ହଉଛି ତୁ ହଉଛୁ ନା ଖାଁ ଖାଁ ଇଏ ଭାବିବ ଖାଇବା ମାଗିବା ଭୁଲ ଖାଇବା ମାଗିଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ବେଜିତ କରିବ ଟାଇମ୍ ହେଇଗଲା ଏବେ 11:30 ଆଉ ଥରେ ମତେ ଖାଇବାକୁ ପଡ଼ିଲା ସକାଳୁ ଆଜି ଗୋଟେ ମୁଁ ଶୋଇଥିଲି ଗୋଟେ ଦହିବରା ବାଲା ଆସିଲା ମା କହିଲା ଦହିବରା ଖାଇବାର ଆମେ କହିଲୁ ହଁ ଦହିବରା ରଖିଦେବା ଆଜି ଆଉ କାହିଁକି ରୁଟି ଫୁଟି ଖାଇବା ଏତେ ବେକାର ଦହିବରା ଇଚ୍ଛା ଦେଲାନି ଖାଇବା ଟିକେ ଖଣ୍ଡେ ଖାଇଥିଲି ପୁଣି 5 ମିନିଟ୍ ପରେ ଭୋକ ଲାଗିଲା ଏବେ ପୁଣି ଆଉ ଥରେ ଯାଇ ଖାଇବା ନେଇକି ଆସିବାକୁ ପଡ଼ିଲା ଆଉ ଥରେ ସେ ଦହିବରା ବାଲା ଆସୁ ଆମ ଗାଁକୁ କଥାବାର୍ତ୍ତା ଏଇ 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 ମାଗୁଥିଲା ଖାଇବାକୁ ଏଇ ମାଗୁଥିଲା ଖାଇବାକୁ ହଁ ଦେଇଦେନି ସେ କଞ୍ଚା କୋବି ବାଇଗଣ ଫାଇଗଣ ଆଳୁ ଫାଳୁ ଖାଇଦେବୁ ହଁ କଞ୍ଚା କୋବି ଦେଇଦେ ଖାଇଦେବୁ ଶହେ କୁକୁଡ଼ା ପାଳିଛି ଗୋଟେ ମାରିକି ଖାଉ ନାହିଁ ଦିନେ ଟାଇମ୍ ହେଲା ଏବେ ଗୋଟେ ମୋ ଗୁଡ଼ୁ ଉଠି ସାରିଲାଣି ବୋଧେ ମତେ ଦେଖି ଲୁଚୁଛି ଗଛ ପାଖରେ ଏ ଟିକେ ଉଠେଇଲ ନା ଆପେ ଉଠିଲୁ ତତେ କିଏ ଉଠେଇଲ ନା ଆପେ ଉଠି ପଇଲୁ ଆପେ ଉଠିଛୁ ଭୋକ ଲାଗିଲା କି ଆଉ ଖାଇଦେଇ ଶୁଆ ଖାଇଦେଇ ଶୁ ଆପେ ଭୋକ ଲାଗିଲା ବୋଧେ ଆଉ ତାହେଲେ କାହିଁ ଉଠିଲୁ ହେ କଣ ଦେଖୁଛ ଦି ଜଣ ଆସିକି ଏଠି ଗୁଡ଼ୁ ଆଜି ଖରାବେଳେ ଶୋଇନାହିଁ ଏତେ ଶୋଇ ଶୋଇ ଉଠିଲା ଗୋଟେ ବେଳେ ସେଥିପାଇଁ ମୋତେ ନିଦ ହେଉନାହିଁ ବୁଲୁଛି ଯୁଆଡ଼େ ପରେ ସିଆଡ଼େ ଠିକ 4-5 ବେଳକୁ ଶୋଇବ 7-8 ବେଳକୁ ଉଠିବ ତାପରେ ପୁଣି ଶୋଇବ 3:00 ବେଳକୁ ବାଡ଼ ଉପରେ କାହିଁ ଶୋଇଲୁ ହେଲା ଏବେ 3:00 ଆଜି ଖରାବେଳେ କାହାରି ଆଜି ଶୋଇବାର ନାହିଁ ମୋତେ ତ ନିଦ ଆସିଲାନି ଗୁଡ଼ୁ କ'ଣ ହେଲା ତୁ କାହିଁ ଶୋଇନୁ
ମତେ ବି ନିଦ ଆସିଲା ମୁଁ ଚାହିଁ ମତେ ଶୋଇ ପଡ଼ିବି କି ଶୁ ନାହିଁ ଯା ତୁ ଶୋଇପଡ଼ ଟାଇମ୍ ହେଲା 4:30 କ୍ରିକେଟ୍ ଖେଳ ଚାଲିଛି ସବୁ ଛୋଟ ଛୁଆ ମଝିରେ କାହ୍ନା ପଶିକି ଖେଳୁଛି ଏ ତୁ ଛୋଟ ଛୁଆ ସାର କ'ଣ ଖେଳୁଛୁ ଏ ତତେ ଖେଳିଲେନି ନାଇଟ୍ ଲୁଚୁଛୁ ଆସି କାହିଁ ଏଇ ଏଇ ଚାରି ଭାଇ ଏ ବ୍ୟାଟ୍ ଠାରୁ ଛୋଟ ବ୍ୟାଟ୍ସମ୍ୟାନ୍ କୁଆଡ଼େ ଆସିଲା ଭାଇ ଉଡେଇ ଦଉଛି ରେ ପିଟି କଣ ଏଇ ତମ ବଲ୍ ହଜିଗଲା ନା ସେ ଆଉ ମିଳିବନି ପାଣିର କୁଆଡେ ପଶିରୁଣି ନା ଆଉ କଣ ହେଇଛି ଧୂପ ଏଗୁଡା ସବୁ ବୁଲା ନାଇ ଆଉଥରେ ବୁଲେଇଲି କେମିତି ବୁଲଉଥର ଧୂପ କୋଳା ବୁଲଉ ଦେଖ ମୁଁ ଡାକୁନୁ କହିବ ବୁଲେଇବି ଦେଖିକି କହିବ ଆନେ ଏଠି ଆଇ ପଳେଇଲା ଏ କଣ ହେଇଛି କଣ ଫୋଡ଼ ଉଡିକି ଦେଲାନି ଏଇ ହୋଲୁ ହୋଲି ତୁ ସଞ୍ଜ ଦିଅ ଶିଖିନୁ କାହିଁକି ଧରିକି ବୁଲୁ ଠାକୁର ଆଗେଇ ଆସିବ ଠାକୁର ରାଗି ଯାଇଛି ଅଛି ଗଛ ଅଛି ସବୁ ସତର ଆଇଛୁ ସତର ଖାଇନାହୁଁ ରହ ଖାଇନାହୁଁ ଯଦି ପାଣି କାହିଁ ପିଇଲୁ ଚକୋଲେଟ୍ ଖାଇ ପାଣି ପିଇ ଦଉଛୁ ତୁ 4 ବେଳୁ ଯାଇଛୁ ଏବେ ଆଉଛୁ କିଛି ଖାଇବା ଦେଲେନି ତାର ଯେ ତାକୁ ଦେ ରା ରା ହେଇକି ଅଛି ପାନ ଖାଇଦେଲା କି ଆଉ ଇଏ କଣ ବାହାରୁନି ଗୁଡୁ ଏ ରା ରା ହେଇ ଖାଇଲା ରେ ବାପା ଗାଡି ନେଇ ପଳେଇଲେଣି ନା ତୁ ଯିବୁ ନା କାଲି ହଁ ଖାଇବା ଭୋକ ଲାଗିଲା ବୋଲି ଆମେ ଆଇଲୁ ଏଠି ଖାଇବା ନଦେଲେ ଗ୍ରାଇଣ୍ଡର ଫ୍ରାଇଣ୍ଡର ଯା ପାର ତା ଖାଇଯିବୁ ଆମେ ଗ୍ରାଇଣ୍ଡର ଫ୍ୟାନ ଫ୍ୟାନ ଖାଇଯିବୁ ନା ଆମେ ପାଖାଲ ଗୋଟେ କମ୍ପ୍ୟୁଟର କୋର୍ସ କରୁଛୁ ମୋ ଫଟୋ ଟିକେ ତା ଡିସପ୍ଲେଟା ତଳକୁ କଲୁ ଆଉ ଟିକେ ବାସ ମୋ ଫଟୋ ନା କଣ କାହିଁ ମୋ ଫଟୋ ଖୋଲୁଛୁ ଫାଇନାଲ ଆମର ଡିନର ଷ୍ଟାର୍ଟ ହେଲା ବରା କାକରା ତରକାରୀ ଗୁଡୁ ପୁରା ଗୀତ ଗାଇଲା ମୋ ପାଖରେ ବସିକି ରଖାଲା ନଗାଲା ପେଟ ପୋଡ଼ିଯାଏ ଭିକ କଳର ଲାଷ୍ଟ ତାକୁ ନେଇକି ଆଇଲି ଖାଇବା ମୋ ଏଠାରୁ କଣ ଖାଇଲୁଣି ବି ଟାଇମ ହେଲା ଏବେ 7:30 ଆଉ ଭିଡ଼ିଓ ଆସିସାରିବନି କଣ ମୁଁ କହୁଛି ବେ ଯାଉ
टाइम होगा साढ़े सात आम खाई आसीगल गुडू काना तक कम लगे बहुत दिन पर लाइट फाइट सब जल्ला सीजन आसीगला जल्वापर डेली डेली कौन एक्सेल खुल दी सारू कर दबू ना कौन ये टाइम साढ़े सात खाई पी आसीगल कम से दिज लगे मो भी मो काम लगली माने मो भी सोई पड़ली आज ये पुणी देखा कल का ब्लॉग रे जय जगन्नाथ।